ଲାଇଟ୍ଟା ଭଲ ପଡ଼ୁଛି ଫାର୍ମାସିନା ଘର ଲାଇଟ୍ ଆଉ ହେ ମୁଣ୍ଡରେ ତ ଲାଇଟ୍ଟା ଭଲ ଲାଗୁଛି ଚାଲ ଗାଡ଼ି ଆଉ ନାଇଁ ଏଠି ଛିଡ଼ା ହେବିନି ଚାଲ ସେ ଆଗ ଆଡ଼କୁ ମୋବାଇଲଟା এই জায়গায় এসে এখানে মাইলে এইটা দিয়ে রস হবে এইটা সে গাড়ি শাড়ি হচ্ছে সে এইটা রস হবে গেলে ଚାଲୁ ଚାଲୁ ସ୍କୁଟିଟା ତ ଚାଲିପାରିବନି ହଁ ଏଇ ଯିବାନି ଯିବା ନାଇଁ ଏଇଆଡ଼େ ଦେଖିବା ବେଳେ ହୋଟେଲ ଯେଉଁଟା ଅଛି ସେଠି ଦେଖିଛି ଇଞ୍ଜେକ୍ସନ୍ ପାଇଁ ମାରିକି ଆସିବି ଆଉ କିଛି ଇଆଡ଼ୁ ଗୋଟେ ପାଖ ନେବେ ନା ଆଉ ଦୁଇ ପାଖ କରିବେ ଯିବା କୋଉଠି